ଫେରିଲା କରୋନାର ଦ୍ୱିତୀୟ ଲହର। ସରକାରଙ୍କ ପକ୍ଷରୁ ନିଆଯାଉଛି ବ୍ୟାପକ ପଦକ୍ଷେପ, ଚାଲିଛି ଜନସଚେତନତା। ଗାଁରୁ ସହର ସବୁଠି କୋଭିଡ କଟକଣାର ଗାଇଡଲାଇନ, ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏସବୁକୁ ତଦାରଖ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଅଖଣ୍ଡ କ୍ଷମତା ପ୍ରଦାନ କରାଯାଇଛି। ଆଇନର ଖିଲାପକାରୀଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଉଛି। କୋଭିଡ କଟକଣାକୁ କଡ଼ାକଡ଼ି କରିବା ପାଇଁ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ସମଗ୍ର ଜିଲ୍ଲାରେ ଅପେରା ଶୋକୁ ବନ୍ଦ କରାଯାଇଛି। ହେଲେ ଏଠି କଥା ଉଠୁଛି, ବାଡ଼ ଯଦି ଫସଲ ଖାଏ କହିବା କାହାକୁ? ଅପ୍ରେଲ 1 ତାରିଖ ଠାରୁ ଯାତ୍ରା ଶୋ ବନ୍ଦ କରିଥିବା ବେଳେ ବାସୁଦେବପୁର ବ୍ଲକର ଗଦଳା ମେଳନ ପଡ଼ିଆରେ କୋଭିଡ କଟକଣାକୁ ଫୁ କରି ପ୍ରଶାସନର ନିର୍ଦ୍ଦେଶକୁ ବେଖାତିର କରି ଯାତ୍ରା ବିଶ୍ୱ ଦରବାର ଅପେରା ଶୋ ଚଳାଇଥିଲା। ଅପେରା ଶୋରେ ନା ପାଳନ କରାଯାଇଛି କୋଭିଡ ଗାଇଡଲାଇନ, ନା ରହିଛି ସାମାଜିକ ଦୂରତା। 6 ଫୁଟ ଦୂରତାରେ ଚେୟାର ପଡ଼ିବାର ନିୟମ ଥିବା ବେଳେ ଚେୟାର ଲାଗି ଲାଗି ପଡ଼ିଥିଲା। ରକ୍ଷକ ଏଠି ଭକ୍ଷକ ସାଜୁଛନ୍ତି ଖୋଦ ବାସୁଦେବପୁର ତହସିଲଦାର। ଆଗ ଧାଡ଼ିରେ ବସି ତହସିଲଦାର ବାବୁ ବିନା ମାସ୍କରେ ଯାତ୍ରା ଉପଭୋଗ କରୁଛନ୍ତି। ଅଭିଯୋଗ କରିବା କାହାକୁ ବା ଶୁଣିବ କିଏ? ଜଣେ ପ୍ରଶାସନିକ ଅଧିକାରୀ କୋଭିଡ କଟକଣାକୁ ଫୁ କରି ହଜାର ହଜାର ଦର୍ଶକଙ୍କ ଗହଣରେ କରୋନାର ବାହକ ସାଜିଛନ୍ତି। ଯଦି ଜଣେ ସାଧାରଣ ଲୋକେ କୋଭିଡ ଆଇନକୁ ଅବମାନ୍ୟ କରୁଛି, ତହସିଲଦାର ଲକ୍ଷ ଲକ୍ଷ ଟଙ୍କା ଜୋରିମାନା କରୁଛନ୍ତି। ଆଜି ଖୋଦ ପ୍ରଶାସନିକ ଅଧିକାରୀ ଅମାନିଆ ସାଜିଛନ୍ତି। ତାଙ୍କ ପ୍ରତି ଜିଲ୍ଲାପାଳ କି ପ୍ରକାର ଦଣ୍ଡବିଧାନ କରୁଛନ୍ତି ଦେଖିବାକୁ ବାକି ରହିଲା। ଏନେଇ ଆମ ପ୍ରତିନିଧି ବାସୁଦେବପୁର ତହସିଲଦାରଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରି ନାହିଁ। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମ୍ୟାପ ଟିଭି।